నీ నే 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 బిల్లి అవును বল ସିଆଡ଼େ କୋଉଠି ଯାଉଛୁ? କୁଆଡ଼େ ଯାଇଥିଲ ତମେ? ଗୁଡୁ କୁଆଡ଼େ ଯାଇଥିଲ? ଲାଗୁନି ମାମା ଦୁଷ୍ଟ ନେ ତ ବଲ୍ ଯାଇଥିଲୁ କହିଲୁ କୁଆଡ଼େ ଯାଇଥିଲୁ? କହୁନୁ କୁଆଡ଼େ ଯାଇଥିଲୁ? ଏଇ ଚଗଲି କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ମନ କହୁନୁ କୁଆଡ଼େ ଯାଇଥିଲୁ? ବଲ୍ ନିଅ ଏଇଠି ନିଅ ଚାଲ। ଆମ ଘର କାହିଁ? ଆମ ଘର କେଉଁଟା? ଆମ ରୁମ୍ କେଉଁଟା? ଏଇଟା କୋବି ଗୋଟେ ଲାଗି ଦିଶେ ପକିଦେ ପକିଦିଅ। ଚାଲ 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 ଚାଲ। କେଉଁଟା ଆମ ଘର କହିଲୁ? ଆମ ଘର କେଉଁଟା ଜାଣିଛୁ? ଏଇଟା ଡାକେ ଆଇକି ଡାକେ ଆଇକି ଡାକେ ଆଇକି ଡାକେ ଆଇ ସେଟା ପାଟିରେ ପୁରା ଗଗ ଗନ୍ଧ। ଆଇକି ଡାକ ଆଇକି ଡାକ ଆଇକି ଡାକ ଡାକେ ଆଇକି ଡାକେ ଡାକୁନୁ। ବାଇଆଣି ଆସିବ ଯାଆନା ତାଙ୍କ ଘରକୁ। ଆଇ ଆଇ ଡାକେ ଆଇ ଆଇ ଡାକ। ବାଡ଼ା କବାଟ ବାଡ଼ା କବାଟ ବାଡ଼ା କବାଟ ବାଡ଼ା ଜୋରେ ବାଡ଼ା।